ବଲିଉଡ ସୁପରଷ୍ଟାର ଗୋବିନ୍ଦାଙ୍କ ଜନ୍ମଦିନ। ବଲିଉଡର ଛୋଟ ମିଆଁ ଗୋବିନ୍ଦା 57 ବର୍ଷରେ ପାଦ ଦେଇଛନ୍ତି। 90 ଦଶକର ତାଙ୍କର ଅଭିନୟ ଏବେ ବି ଲୋକଙ୍କ ମନରେ ବେଶ ରାଜ କରୁଛି। ଏବେ ବି ତାଙ୍କ ଗୀତ ବାଜିଲେ ଛୋଟରୁ ବଡ଼ ସମସ୍ତେ ଝୁମି ଉଠୁଛନ୍ତି। ତେବେ ଆକ୍ଟିଂ ହେଉ କି ଡ୍ୟାନ୍ସିଂ, ସବୁଠି ନିଜର ଦବଦବା ଜାହିର କରିଛନ୍ତି ଗୋବିନ୍ଦା। କମେଡ଼ିରୁ ନେଇ ଆକ୍ସନ୍ ଫିଲ୍ମରେ ବି ତାଙ୍କର ଅଭିନୟର ଯାଦୁ। ବଲିଉଡ଼ରେ ଏବେ ବି ତାଙ୍କର କ୍ରେଜ୍ ରହିଛି। ଗୋବିନ୍ଦାଙ୍କ ପୁରା ନାଁ ହେଉଛି ଗୋବିନ୍ଦ ଅରୁଣ ଆହୁଜା। ମୁମ୍ବାଇରେ 1963 ଡିସେମ୍ବର 21 ଗୋବିନ୍ଦାଙ୍କର ଜନ୍ମ। ତାଙ୍କ ବାପା ଅରୁଣ କୁମାର ଆହୁଜା ଆଉ ମା ହେଉଛନ୍ତି ନିର୍ମଳା ଦେବୀ। ସେମାନେ ଉଭୟ ବି ଫିଲ୍ମ ସହିତ ଜଡ଼ିତ। ତେବେ ଗୋବିନ୍ଦାଙ୍କୁ ଫିଲ୍ମରେ ଡ୍ୟାନ୍ସ ଶିଖିବା ଦରକାର ପଡ଼ିନଥାଏ, କାରଣ ତାଙ୍କର ଭିନ୍ନ ଶୈଳୀର ଡ୍ୟାନ୍ସ ଆଉ ଆକ୍ସନ୍ ଅନେକଙ୍କୁ ଦିୱାନା କରିଛି। ତାଙ୍କ ଅଭିନୀତ ଗୀତଗୁଡ଼ିକ ମଧ୍ୟ ବେଶ୍ ମନଛୁଆ। ତେବେ ଡ୍ୟାନ୍ସ ଷ୍ଟାଇଲ୍ ଯୋଗୁଁ ସେ ବଲିଉଡ଼ରେ ଭିନ୍ନ ଏକ ପରିଚୟ ସୃଷ୍ଟି କରିପାରିଛନ୍ତି। ପାରିବାରିକ ସମସ୍ୟା ଯୋଗୁଁ ପାଠପଢ଼ା ଅଧାରୁ ଛାଡ଼ିଥିବା ଗୋବିନ୍ଦା ଫିଲ୍ମରେ ପ୍ରବେଶ କରିଥିଲେ। ତନ୍ବଦନ ଫିଲ୍ମ ଜରିଆରେ ସେ ବଲିଉଡ଼ରୁ ଡେବ୍ୟୁ କରିଥିଲେ, ଆଉ ତାପରେ ପଛକୁ କେବେ ବି ଫେରି ଯାଇନାହାନ୍ତି ଗୋବିନ୍ଦା। ଦୁଲେ ରାଜାରୁ ନେଇ ହତ୍ କରି ଆପଣ ରାଜା ବାବୁ ଯୋଡ଼ି ନମ୍ବର 1 ଆଉ ତା ସହିତ ହିରୋ ନମ୍ବର 1 ଭଳି ହିଟ୍ ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିତିଥିଲେ ଗୋବିନ୍ଦା। 1987 ମାର୍ଚ୍ଚ 11 ଗୋବିନ୍ଦା ସୁନିତା ଆହୁଜାଙ୍କୁ ବିବାହ କରିଥିଲେ। 2004 ଗୋବିନ୍ଦା କଂଗ୍ରେସରେ ଯୋଗ ଦେଇଥିବା ବେଳେ 2008 ରାଜନୀତି ଛାଡ଼ି ପୁଣି ଫିଲ୍ମ ଦୁନିଆରେ ପ୍ରବେଶ କରିଥିଲେ। ବଲିଉଡ଼ରେ ନିଜର ଦବଦବା ଜାହିର କରିଥିବା ଏହି ବଲିଉଡ଼ ସୁପରଷ୍ଟାର ଗୋବିନ୍ଦାଙ୍କୁ ତାଙ୍କର ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।